ରାଜ୍ୟରେ ଚାଷୀ ଆତ୍ମହତ୍ୟା ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ୍ ସରକାରଙ୍କ ପ୍ୟାକେଜ୍ ଘୋଷଣା ଚାଷୀଙ୍କ ପାଇଁ ପ୍ରତାରଣା ସଦୃଶ ହୋଇଛି ଚକଡ଼ା ପୋକ ଲାଗି 1,80,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି ଫସଲ କଟା ନ ହେବା ପର୍ଯ୍ୟନ୍ତ ସହାୟତା ଦେଇପାରିବେ ନାହିଁ ସରକାର ତେଣୁ ଏବେ ଘୋଷଣା କରିବାର କିଛି ମାନେ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ସେଭଳି ଭାଗ ଚାଷୀ ବିଭ୍ରାନ୍ତ କରୁଛନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି ଏବଂ ସ୍ୱତନ୍ତ୍ର ଆଇନ ନ ହେଲେ ଭାଗ ଚାଷୀ କ୍ଷତିପୂରଣ ପାଇବେ ନାହିଁ ବୋଲି ବିଶ୍ୱଭୂଷଣ କହିଛନ୍ତି ଏଥିସହିତ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ ରାଜ୍ୟ ସରକାର ଏ ଦାବି କରିଛନ୍ତି ଚକଡ଼ା ପୋକଙ୍କ ପ୍ରାଦୁର୍ଭାବ ନେଇ ପୂର୍ବରୁ ସରକାରଙ୍କୁ ତିନି ଥର ସତର୍କ କରିଥିଲା ଓୟୁଏଟି କେନ୍ଦ୍ର ଧାନ ଗବେଷଣା କେନ୍ଦ୍ର ମଧ୍ୟ ସତର୍କ କରାଇଥିଲା ବିଶ୍ୱଭୂଷଣ ଦାବି କରିଛନ୍ତି ଆତ୍ମହତ୍ୟା କରିଥିବା ଚାଷୀଙ୍କୁ 10,00,000 ଟଙ୍କା କ୍ଷତିପୂରଣ ଦିଆଯାଉ ଆଇନ ଆଣିବାରେ ବିଳମ୍ବ ହେଲେ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣନ୍ତୁ ସରକାର ଭାଗ ଚାଷୀଙ୍କୁ ଚିହ୍ନଟ କରିବାକୁ ଗାଁ କମିଟି ଆଇନ ସମ୍ମତ ନୁହେଁ ବୋଲି କହିଛନ୍ତି ବିଜେପି ନେତା କଡ଼ାପୋକ ଯୋଉ ଏଭଳି ଭାବରେ ଫସଲ ଆକ୍ରାନ୍ତ ହୋଇକରି ଯୋଉ ଧ୍ୱଂସ ହେବା ପାଇଁ ବସିଲା ଯଦି ସରକାର ଆଗରୁ କିଛି ପଦକ୍ଷେପ ନେଇଥାନ୍ତେ ତାହେଲେ ଏଭଳି ଏକ ଅଭାବନୀୟ ପରିସ୍ଥିତି ଆଜି ସୃଷ୍ଟି ହୋଇନଥାନ୍ତା ସରକାର ପୁରାପୁରି ଭାବରେ ନିଦରେ ଶୋଇଲେ ବେଖାତିର ଭାବରେ କାରଣ କେନ୍ଦ୍ର ଯେଉଁ କୃଷି ଗବେଷଣା କେନ୍ଦ୍ର ସେ ସରକାରଙ୍କୁ ସତର୍କ କରିଦେଇଥିଲା ଯେ ଏ ବର୍ଷ ଏଭଳି ଭାବରେ ଚକଡ଼ା ପୋକ ଏବଂ ଅନ୍ୟ ଫସଲ ବିନଷ୍ଟକାରୀ ପୋକ ସବୁ ହେବେ ସେ କଥାକୁ ଖାତିର ତାଙ୍କୁ କହିଦେଇପାରନ୍ତି ଏଇଟା କେନ୍ଦ୍ର ସରକାର